Little master, master blaster Sachin Tendulkar, ଯାହାଙ୍କୁ କି ଲୋକ କ୍ରିକେଟ ଜଗତର ଭଗବାନ ବୋଲି ମାନନ୍ତି। ସେଇ କ୍ରିକେଟ ଜଗତର ଭଗବାନ ସଚିନ ତେନ୍ଦୁଲକର କେବେ ପାଦ ଥାପିଥିଲେ କ୍ରିକେଟ ଦୁନିଆରେ, ସେ ବିଷୟରେ ଚର୍ଚ୍ଚା କରିବା ଆମର ଆଜିର ଏହି ଭିଡ଼ିଓରେ। ବର୍ତ୍ତମାନ 48 ବର୍ଷ ବୟସରେ ପାଦ ଥାପିଥିବା ତେନ୍ଦୁଲକର ବହୁତ କମ୍ ବର୍ଷ ବୟସରୁ ଆନ୍ତର୍ଜାତୀୟ କ୍ରିକେଟରେ ନିଜର ଡେବ୍ୟୁ କରିଥିଲେ। ହଁ ଆଜ୍ଞା, ସଚିନଙ୍କୁ ଯେତେବେଳେ ମାତ୍ର 16 ବର୍ଷ ବୟସ ହୋଇଥିଲା, ସେ ଭାରତୀୟ ଟିମ୍ ପକ୍ଷରୁ 1989 ମସିହା ନଭେମ୍ବର 15 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ନିଜର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ। ପିଲାଟି ବେଳୁ କ୍ରିକେଟ ପ୍ରତି ରୁଚି ରଖିଥିବା ସଚିନ 11 ବର୍ଷ ବୟସରୁ ବିଧିବଦ୍ଧ ଭାବରେ କୋଚ୍ ରମାକାନ୍ତ ଆକ୍ରେକରଙ୍କ ଠାରୁ ତାଲିମ ନେଇଥିଲେ। 2013 ମସିହାରୁ କ୍ରିକେଟର ସମସ୍ତ ଫର୍ମାଟରୁ ସଚିନ ଅବସର ନେଇଯାଇଛନ୍ତି ସତ, ହେଲେ ଏବେ ବି ସେ ଅନେକ କ୍ରିକେଟ ପ୍ରେମୀଙ୍କ ହୃଦୟରେ ଘର କରି ରହିଛନ୍ତି।